ପରିଚୟ ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରୁଛି। ମୋ ନାଁ ସତ୍ୟବାନ ପାଣିଗ୍ରାହୀ, କୋଟା NPS କଳାହାଣ୍ଡି ଜିଲ୍ଲାର ସଭାପତି ତଥା ରାଜ୍ୟସ୍ତରୀୟ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଆପଣଙ୍କର ଅବଗତି ପାଇଁ ଜଣାଇ ଦେଉଛୁ, ସରକାର ବାହାଦୁର ଯଦି ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ କରିବେ ନାହିଁ, ଯେଉଁ ଅବଧି ଆମେ ଦେଇସାରିଛୁ, ଅନୁରୋଧ କରିଛୁ, ନିବେଦନ କରିଛୁ, ଆଉ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କର ଆବେଗକୁ ବୁଝିକି ଯଦି 2015 ଅଗଷ୍ଟ 15 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସେ ଘୋଷଣା କରିବେ ନାହିଁ, ତାହେଲେ ଆଗାମୀ 16 ଅଗଷ୍ଟ 16 ସମସ୍ତ ବିଦ୍ୟାଳୟରେ ତାଲ ଝୁଲିବ। ଏଇଟା ଆମେ ସଂକଳ୍ପବଦ୍ଧ ହେଇକି ସରକାର ପାଖରେ ଓଡ଼ିଶା ସାରା 314 ବ୍ଲକରେ ସବୁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲ ଝୁଲିବ, ଏଇଟା ଆମର ରାଜ୍ୟସ୍ତରୀୟ ନିଷ୍ପତ୍ତି ନିଆଯାଇଛି। ଆମର ଶିକ୍ଷକମାନେ ରେଲି କରିବାର ଉଦ୍ଦେଶ୍ୟ ହେଲା ଯେ ଆମର 4 ଦାବି ଅଛି ସାର ଏଠି। ଆଉ ପ୍ରଥମ ଦାବି ହେଲା ଆମର 6 ବର୍ଷକୁ ମୂଳ ଦରମାରେ ମିଶେଇବେ, 4500 ଗ୍ରେଡ୍ ପେ ଦେବେ ଦ୍ୱିତୀୟ ଦାବି। ତୃତୀୟରେ ହେଲା ଆମର ଯେଉଁ ନୂଆ ପେନ୍ସନ୍ ଯୋଜନା କରିଛନ୍ତି ସରକାର, ତାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସମସ୍ତଙ୍କ ପାଇଁ ଲାଗୁ କରିବେ, କାହିଁକିନା ପୁରୁଣା ପେନ୍ସନ୍ଟା ସମସ୍ତଙ୍କର ଆଶା ବଢି, ନହେଲେ ଆମର NPS ଶିକ୍ଷକମାନେ ଅସହାୟ ହୋଇଯାଉଛନ୍ତି, ଯେଉଁଟାକି ସେବା ଦେବାର ପ୍ରତିଦାନରୁ ସେମାନେ କିଛି ପାଉନାହାନ୍ତି। ଆଉ ଚତୁର୍ଥ ଦାବି ରହିଛି ଆମର ଏକ୍ସ କ୍ୟାଡର୍ମାନଙ୍କୁ କ୍ୟାଡର୍ଭୁକ୍ତ କରି ତାଙ୍କୁ ନିୟମିତ କରିବେ।